ୱେଲକମ୍ ଟୁ ଏସ୍ କେ ଏଜୁକେସନ୍ ଟ୍ରାକ୍। ଆଜି ଆମେ ଆମ କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ଏହି ଲେସନ୍କୁ ଡେଭଲପ୍ କରିଛୁ, ଏହି ଲେସନ୍କୁ ପ୍ରସ୍ତୁତ କରିଛୁ। ଏହି ଲେସନ୍ ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଆମ କୁନି କୁନି ଭାଇମାନଙ୍କ ପାଖରେ ପହଞ୍ଚିବା ପୂର୍ବରୁ, ଏହା ବଡ଼ମାନଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ସେମାନେ ଘରେ ବସି ଏହି ଭିଡ଼ିଓକୁ ତାଙ୍କ ଚାଇଲ୍ଡମାନଙ୍କୁ ବ୍ୟବହାର କରିପାରିବେ, ଦେଖାଇ ପାରିବେ, ପ୍ରଶ୍ନ ପଚାରି ପାରିବେ। ସେହି ସମୟରେ ମୋବାଇଲକୁ ଆପଣ ପୋଜ୍ ନେଇପାରିବେ। ସେମାନଙ୍କୁ ପ୍ରଶ୍ନ ପଚାରିବା ପରେ ସେମାନଙ୍କର ଉତ୍ତର ଦେବା ପରେ ଭୁଲ ଠିକ୍କୁ ଯାଞ୍ଚ କରି ଆପଣ ଉତ୍ତର କହିଦେବେ। ତେଣୁ ନିହାତି ଭାବରେ ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଭିଜୁଆଲ୍ କ୍ଲାସ୍ ଅତି ସୁନ୍ଦର ବୋଲି ଆମେ ଅନୁଭବ କରୁଛୁ। କିଛି ପଶୁ ବା ଆନିମଲ୍ ମାନଙ୍କୁ ଚିହ୍ନିବା ପାଇଁ ଆପଣଙ୍କର ସନ୍ତାନ କେତେ ସଚେତନ ଅଛନ୍ତି ତାହା ବି ଆପଣ ଜାଣିପାରିବେ। ଏମାନଙ୍କର ଉଭୟ ଇଂରାଜୀ, ହିନ୍ଦୀ, ଓଡ଼ିଆ ଭାଷାରେ ଏହି ପଶୁମାନଙ୍କର ନାମକରଣ କରିବା ପାଇଁ ସେମାନଙ୍କୁ ଆପଣ ୟୁଜ୍ କରନ୍ତୁ, ବ୍ୟବହାର କରନ୍ତୁ। ଯେତେବେଳେ ସେମାନେ ନାଁ କହିବାରେ ବିଫଳ ହେଉଛନ୍ତି, ଆପଣ ଜାଣିପାରିଲେ ସେକେଣ୍ଡ ଟାଇମ୍ ଆପଣ ଆଉ ଥରେ ଭିଡ଼ିଓକୁ ରିମାଇଣ୍ଡ କରି ତାହାର ଉତ୍ତର ଆପଣ କହିଦିଅନ୍ତୁ। କିଛି ଦିନ ପରେ ଆଉ ଥରେ ଏହି ଭିଡ଼ିଓକୁ ଆପଣ ଦେଖାନ୍ତୁ, ଦେଖିବେ ଆପଣଙ୍କର ସନ୍ତାନ ଏହି ଭିଡ଼ିଓକୁ ବାରମ୍ବାର ଦେଖିବା ପରେ ଅନେକ ପଶୁମାନଙ୍କର ନାଁ ସେମାନେ ଆପେ ଆପେ ଜାଣିଯିବେ। ତଥାପି କିଛି ପଶୁର ଖେଳଣା ଯାହା ଆମେ ଆପଣଙ୍କୁ ଦେଖାଉଛୁ, କିଛି ଷ୍ଟୁଡ଼େଣ୍ଟମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିଥାଏ। ସେହି ସମୟରେ ଆପଣ ସେମାନଙ୍କୁ ପୁରା ଭାବରେ ବୁଝାଇବେ, ବିଭିନ୍ନ କ୍ଲୁ ଦେବେ, ଉପାୟ ଦେବେ ସେମାନେ ଚିହ୍ନିବା ପର୍ଯ୍ୟନ୍ତ। ଦେଖିବେ ଧୀରେ ଧୀରେ ଆପଣଙ୍କର ସନ୍ତାନ ଏସବୁ ଦେଖିବା ପରେ ଅନେକ ପଶୁମାନଙ୍କୁ ଚିହ୍ନିବାରେ ସହାୟକ ହୋଇପାରିବ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏପରି ଅନେକ ଭିଜୁଆଲ୍କୁ ଡେଭଲପ୍ କରାଯାଇଛି, ତାହା ଧୀରେ ଧୀରେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏକ ଡାଇନାମିକ୍ ଟିଚିଂ ଏବଂ ଲର୍ଣ୍ଣିଂ ମେଥଡ଼କୁ ଆମେ ଅନୁଭବ କରି ଏପରି ଭିଡ଼ିଓକୁ ଅପଡ଼େଟ୍ କରୁଛୁ। ସାଇକିକ୍ ବା କିଡ୍ ସାଇକୋଲୋଜି, ଲର୍ଣ୍ଣିଂ ପ୍ରୋସେସ୍ ଏପରି ଅନେକ ପ୍ରଭାବ ପ୍ରକ୍ରିୟାକୁ ଅନୁଭବ କରି ଆମେ ଏପରି ଛୋଟ ଛୋଟ ଭିଡ଼ିଓ କରୁଛୁ, ଯାହା ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ନିହାତି ଭାବରେ ଲାଭଦାୟକ ହୋଇପାରିବ। ଷ୍ଟୁଡ଼େଣ୍ଟମାନେ ଯେତେବେଳେ କୌଣସି ପଶୁର ନାଁ କହିବାରେ ବିଫଳ ହେଉଛନ୍ତି, ସେହି ସମୟରେ ଆପଣମାନେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଏପରି ଅନେକ ପଶୁ ଅଛନ୍ତି ଯେମାନଙ୍କର ଆକାର ପ୍ରକାରରେ ସାମଞ୍ଜସ୍ୟ ରହିଛି, ସେହି ସମୟରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିବେ ଯେ ସମାନ ଦିଶୁଥିବା ପଶୁର ନାଁ କହିବା ସମୟରେ ସେମାନେ ନିଜକୁ କିଛି ସନ୍ଦେହର ପରିସରକୁ ଚାଲିଯିବେ। ସେହି ସମୟରେ ଆପଣମାନେ ତାଙ୍କ ସନ୍ଦେହକୁ ଦୂରୀଭୂତ କରିବା ପାଇଁ ସେହି ପଶୁର ନାଁ କହିବେ, ସେମାନଙ୍କର ବାସସ୍ଥାନ କହିବେ, ଯାହା ସେମାନଙ୍କ ଅତି ସୁନ୍ଦର ଭାବରେ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ। ଆମେ ଆଜି ଏଥିରେ 10-12 ପଶୁମାନଙ୍କୁ ଡିସପ୍ଲେ କରିଛୁ, ଆପଣମାନେ ଦେଖିପାରୁଛନ୍ତି ପ୍ରତିଟି ପଶୁର ନାଁ ରହିଛି, ସେମାନେ କେଉଁଠି ରହନ୍ତି, ସେମାନଙ୍କର ଖାଦ୍ୟ କ'ଣ, ଏପରି ଅନେକ ପ୍ରଶ୍ନ ଆପଣଙ୍କର ସନ୍ତାନ ମନରେ ସୃଷ୍ଟି ହେଉ ଏହି ଭିଜୁଆଲ୍ ଦେଖିଲା ପରେ। ତେଣୁ ଭିଜୁଆଲ୍ ଦେଖିଲା ପରେ ଆପଣ ସେମାନଙ୍କୁ ପଚାରନ୍ତୁ ଏହି ପଶୁର ନାଁ କ'ଣ,
ସେହି ପଶୁର ନାଁ କ'ଣ? ଉଭୟ ଇଂରାଜୀ, ହିନ୍ଦୀ ଏବଂ ଓଡ଼ିଆ ଭାଷାରେ ସମସ୍ତ ପଶୁ ସମ୍ପଦକୁ ସେମାନେ ଯେପରି ନାଁ କହିପାରିବେ ସେପରି ବ୍ୟବସ୍ଥା କରନ୍ତୁ। ଆଜିର ଭିଜୁଆଲ ଏକ ଭିନ୍ନ ଧରଣର ଅଛି, ଆପଣମାନେ ଅନୁଭବ କରିପାରୁଛନ୍ତି। ଆମେ ନିଶ୍ଚିତ ଭାବରେ ଆମ ଭାଇ ଭଉଣୀମାନଙ୍କ ପାଇଁ ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଏପରି ଭିଜୁଆଲକୁ ଡେଭଲପ୍ କରିଛୁ। ଧୀରେ ଧୀରେ ଆମ ଭାଇ ଭଉଣୀମାନେ ଶିକ୍ଷା ସହିତ ସାମିଲ ହେବେ। ପ୍ଲେ ୱେ ମେଥଡ଼ ଅତି କୌତୁକିଆ ମାଧ୍ୟମରେ ସେମାନେ ହସ ହସ ହୋଇ ଶିକ୍ଷାକୁ ଗ୍ରହଣ କରିପାରିବେ। ଶିକ୍ଷା ଯେତେବେଳେ ନିଜର ହୋଇଯିବ ସେହି ସମୟରେ ଅନେକ ସମ୍ଭାବନା ଆପଣଙ୍କର ସନ୍ତାନ ମନରେ ସୃଷ୍ଟି ହେବ। ଏହି ଭିଜୁଆଲ ଦେଖିଲା ପରେ ନିଶ୍ଚିତ ଭାବରେ ଆପଣ ବି ଅନୁଭବ କରିବେ ଯେ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଯେଉଁ ଉଦ୍ୟମ କରାଯାଇଛି ସେହି ଉଦ୍ୟମ ଆପଣମାନଙ୍କର ସନ୍ତାନ ପାଇଁ କେତେ ଫଳପ୍ରଦ ହେବ ଆପଣମାନେ ଅନୁଭବ କରିବେ। ଏପରି ଅନେକ ଭିଜୁଆଲକୁ ଦେଖିବା ପାଇଁ, ଦେଖାଇବା ପାଇଁ, ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଯାହା ଆପଣଙ୍କର ଶୈକ୍ଷିକ ପ୍ରକ୍ରିୟାକୁ ଅତି ସୁନ୍ଦର ଏବଂ ସହଜ କରିପାରିବ। ତେଣୁ ଆମ ତରଫରୁ ଯେଉଁ ଶୈକ୍ଷିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ତାହା ଆପଣ ଅନୁଭବ କରନ୍ତୁ। ଅନୁଭବ କଲାପରେ କିଛି କମେଣ୍ଟ କରନ୍ତୁ, ଯାହା ଆମକୁ ଉତ୍ସାହିତ କରିବ ଏପରି ଅନେକ ଭିଜୁଆଲ ଲେସନକୁ ପ୍ରେଜେଣ୍ଟେସନ କରିବା ପାଇଁ। ପ୍ରତ୍ୟେକ ପ୍ରକ୍ରିୟାର ପ୍ରଭାବ ରହିଛି, ଆପଣମାନେ ଏହା ଜାଣନ୍ତି। ତେଣୁ ଆଜି ଯେଉଁ ଲେସନକୁ ଆମେ ଆପଣମାନଙ୍କର ସନ୍ତାନ ଏବଂ ସନ୍ତତିଙ୍କ ପାଇଁ ଯେଉଁ ଉପସ୍ଥାପନା କରୁଛୁ ତାହା ଏକ ନିଶ୍ଚିତ ଭାବରେ ଏକ ଡିଫରେଣ୍ଟ ଏବଂ ପ୍ଲେ ୱେ ମେଥଡ଼, ଆପଣ ଏହା ଜାଣିପାରୁଥିବେ। ତେଣୁ ଆମେ ଆପଣଙ୍କୁ ଆଜିର ଏହି ଲେସନ ମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛୁ ଯେ ଆପଣଙ୍କର ସନ୍ତାନମାନଙ୍କର ଶୈକ୍ଷିକ ପ୍ରକ୍ରିୟାକୁ ସୁନ୍ଦର କରିବା ପାଇଁ, ସହଜ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏପରି ଅନେକ ଭିଜୁଆଲ ଆମେ ଆପଣଙ୍କୁ ଧୀରେ ଧୀରେ ପ୍ରେଜେଣ୍ଟ କରିବୁ, ଯାହା ଆପଣମାନଙ୍କ ପାଇଁ ଅତି ନୂତନତ୍ୱ ପ୍ରଭାବରେ ଆପଣଙ୍କୁ ସାମିଲ କରିପାରିବ। ତେଣୁ ଆଜିର ଏହି ଭିଜୁଆଲ ଲେସନ୍ କେତେ ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିବ, ଆପଣ ସନ୍ତାନମାନଙ୍କ ପାଇଁ କେତେ ଏହା ଶୈକ୍ଷିକ ପ୍ରକ୍ରିୟାକୁ ନେଇଯିବ ତାହା ସମୟ କହିବ। ତେଣୁ ଆଜି ଆମେ ଅନେକ ଆନିମଲକୁ ପ୍ରେଜେଣ୍ଟ କରିଛୁ, ଯାହା ଆପଣମାନେ ଦେଖିବା ପରେ ଆପଣମାନଙ୍କର ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ଏହାକୁ ବ୍ୟବହାର କରନ୍ତୁ। ସେମାନଙ୍କୁ ପ୍ରଶ୍ନ କରନ୍ତୁ, ବାରମ୍ବାର ଭିଜୁଆଲ ଦେଖାନ୍ତୁ, ଯାହା ସେମାନଙ୍କ ମନରେ ଏପରି ଧାରଣା ସୃଷ୍ଟି ହେବ ସେମାନେ କିଛି ଦିନ ପରେ ଏ ସମସ୍ତ ପଶୁମାନଙ୍କର ନାଁ କହିବା ସହିତ ସେମାନଙ୍କର ବ୍ୟବହାର ବିଷୟରେ, ବାସସ୍ଥାନ ବିଷୟରେ ଅନେକ କିଛି କହିପାରିବେ। ଏହାପରେ ଆମେ ପ୍ରତିଟି ପଶୁକୁ ନେଇ କିଛି ବାକ୍ୟ ପ୍ରେଜେଣ୍ଟେସନ କରିବୁ ଖୁବ୍ କମ୍ ଦିନ ଭିତରେ, ଯାହା ଆପଣଙ୍କୁ ଆହୁରି ସୁନ୍ଦର କରିପାରିବ ଯେ ପ୍ରତି ପଶୁର ଆକ୍ଟିଭେସନ ମୁମେଣ୍ଟ ମୋସନକୁ ନେଇ ଆମେ କିଛି ବାକ୍ୟ ତିଆରି କରିଛୁ, ତାହା ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ଆମେ ପହଞ୍ଚାଇବୁ। ତେଣୁ ଆଜିର ଏହି ଭିଜୁଆଲ ଲେସନ୍ ଆପଣଙ୍କୁ କିପରି ଲାଗିଛି ନିହାତି ଭାବରେ ମତାମତ ଦେବେ। ପ୍ରତିଟି ପଶୁର ନାଁ ଆପଣମାନଙ୍କର ସନ୍ତାନମାନେ କିପରି ଜାଣିପାରିବେ ସେଥିପାଇଁ ଚେଷ୍ଟା କରିବେ। ଅଭିଭାବକମାନେ ଶିକ୍ଷାରେ ଇନଭଲ୍ଭ ହେଲେ ଷ୍ଟୁଡ଼େଣ୍ଟମାନେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବେ। ଏହା ହିଁ ଆଜିର ଭିଜୁଆଲର ଅନେକ ପ୍ରକ୍ରିୟା, ଅନେକ ପଶୁମାନଙ୍କର ନାଁ ଜାଣିବା ଏହାର ମୂଳ ଲକ୍ଷ୍ୟ। ଏମାନଙ୍କର ଆକାର ଏବଂ ପ୍ରକାରକୁ ଦେଖି ଆପଣଙ୍କର
ଚିଲଡ୍ରେନ୍ ମାନେ କେତେ ସଚେତନ ଅଛନ୍ତି ତାହା ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏପରି ଅନେକ ବିଜୟକୁ ଏପରି ଅନେକ ଶିକ୍ଷଣ ପ୍ରକ୍ରିୟାକୁ ନିଜର କରିବା ପାଇଁ ସହଜ କରିବା ପାଇଁ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏନ୍ଜୟ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କର ଶୈକ୍ଷିକ ପ୍ରକ୍ରିୟା ସହଜ ହେବା ସହିତ ସୁନ୍ଦର ହୋଇପାରିବ। ତେଣୁ ଏସ୍କେ ଏଜୁକେସନ୍ ଟ୍ରାକ୍ ତରଫରୁ ଆମେ ଅନେକ ନୂତନତ୍ୱ ପ୍ରକ୍ରିୟାରେ ଅନେକ ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛୁ। ତେଣୁ ଆଜି ଏହି ଲେସନ୍ ଶେଷ କରିବା ପୂର୍ବରୁ ଆମେ ସେହି ପୁରୁଣା ରିକ୍ୱେଷ୍ଟ ଆପଣଙ୍କୁ ରଖୁଛୁ, ଯଦି ଆପଣ ଆଜି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଆଜି ହିଁ କରନ୍ତୁ। ଆପଣ ପାଇଁ, ଆପଣମାନଙ୍କର ପରିବାର ପାଇଁ, ଆପଣଙ୍କର ପଡ଼ୋଶୀ ପାଇଁ, ଆପଣଙ୍କର ସନ୍ତାନ ପାଇଁ ଏହି ଶିକ୍ଷା ଶୀଘ୍ର ପହଞ୍ଚୁ, ଏହା ହିଁ ଆମର ଉଦ୍ଦେଶ୍ୟ। ତେଣୁ ଆଜିର ଲେସନ୍ ଏଇଠି ଶେଷ କରିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ନିଶ୍ଚିତ ଭାବରେ କମେଣ୍ଟ ଦେବେ ଯାହା ଆମକୁ ପ୍ରମୋସନ୍ କରିବ, ଏପରି ଭିଡ଼ିଓକୁ ଡେଭଲପ୍ କରିବା ପାଇଁ ସାହାଯ୍ୟ କରିବ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ପ୍ରୋଗ୍ରାମ୍, ଦିସ୍ ଲେସନ୍ ବାଇ ଏସ୍କେଟ୍ ଫାଉଣ୍ଡେସନ୍।